ଓଡ଼ିଶାବାସୀଙ୍କ ମୌଡ଼ମଣି ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଟ୍ରେଣ୍ଡିଂ ଗୀତ କଚ୍ଚା ବାଦାମକୁ ନେଇ ପ୍ରସ୍ତୁତ ହୋଇଛି ଏକ ସୁନ୍ଦର ପରିକଳ୍ପନା। ନବୀନ ସରକାରଙ୍କ ସ୍ୱଚ୍ଛ ଶାସନକୁ ନେଇ ରେଡ୍କ୍ରସ୍ ଷ୍ଟୁଡିଓର ମୁଖ୍ୟ ପରିଚାଳକ ଲଳିତେନ୍ଦୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସୁନ୍ଦର ଗୀତଟି ରେକର୍ଡିଂ ହୋଇଛି। ଗୋଟିଏ ପଟେ କଚ୍ଚା ବାଦାମ ଗୀତ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଟ୍ରେଣ୍ଡିଂ ଚାଲିଥିବା ବେଳେ ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟବାସୀଙ୍କ ମୁହଁରେ ନବୀନଙ୍କ କ୍ରେଜ୍କୁ ନେଇ ଦର୍ଶକଙ୍କୁ ଏହି ଭେଟି ଦେଇଛି ଆଇବଲ୍ ପ୍ରଡକ୍ସନ। କଚ୍ଚା ବାଦାମର ସଙ୍ଗୀତର ତାଳେ ତାଳେ ଏହାର ଗୀତ ରଚନା କରିଛନ୍ତି ଗୁରୁଚରଣ ଦାସ ଏବଂ ଅଶିଷ ଦାସ। ଅଶିଷ ଦାସ ଏହାର ସଙ୍ଗୀତ ପରିଚାଳନା ଦାୟିତ୍ୱ ତୁଲାଇବା ସହ ବଙ୍ଗଳାରେ ରାପ୍ ଗାଇଛନ୍ତି। ସୁରେଶ ବସନ୍ତିଆଙ୍କ ପ୍ରଯୋଜନାରେ ପ୍ରସ୍ତୁତ ଏହି ଗୀତରେ କଣ୍ଠଦାନ କରିଛନ୍ତି ରାଜେଶ ଦାସ ଏବଂ ଜ୍ୟୋତିର୍ମୟୀ। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଭାବମୂର୍ତ୍ତିକୁ ନେଇ ପ୍ରସ୍ତୁତ ଏହି ଗୀତ ନବୀନ ଫ୍ୟାନ୍ ତଥା ରାଜ୍ୟବାସୀଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ରେଡ୍କ୍ରାଫ୍ ଷ୍ଟୁଡିଓର ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ। ବିଶେଷ କରି ଓଡ଼ିଶାରେ ରହୁଥିବା ବଙ୍ଗୀୟ ଅଧିବାସୀଙ୍କ ପାଇଁ ଏହି ଗୀତ ଉଭୟ ଓଡ଼ିଆ ଏବଂ ବଙ୍ଗୀୟ ଭାଷାରେ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍। ନବୀନ ନବୀନ ଆମ ନବୀନ ନବୀନ ବିଜୁ ନନ୍ଦନ ସିଏ ନବୀନ ନବୀନ ଭାରତର ନମ୍ବର ୱାନ୍ ଭାରତର ନମ୍ବର ୱାନ୍ ଭାରତର ନମ୍ବର ୱାନ୍।